ଚାଲନ୍ତୁ ଆରମ୍ଭ କରିବା ଆଜିକାର ଦମଦାର ଟପିକ୍। କଥାରେ ଅଛି, ପ୍ରକୃତି ନିର୍ବିମୁଚ୍ୟତେ ଯଦି ମୁଚ୍ୟତେ ଶନି ଶନି। ଏକ ଦୁର୍ଦ୍ଧର୍ଷ ଅପରାଧୀ କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଆଉ ଚାଲି ଯାଇଥିଲା ଶ୍ରୀ ରାମଚନ୍ଦ୍ରଙ୍କର ଶରଣକୁ, ଯାହାର ନାଁ ଶୁଣିଲେ ଏରିଆ ଅଞ୍ଚଳ ଭୟରେ ଲୋକମାନେ ଥରି ଉଠନ୍ତି। କାହା ପାଇଁ ସେହି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲେ, ନିହାତି ଭାବରେ ଆମେ ଏହି ବିଷୟରେ ଆଲୋଚନା କରିବା। ତ୍ରେତୟା ଯୁଗର କଥା। ଋଷି ବାଲ୍ମୀକି ତ୍ରେତୟା ଯୁଗରେ ଋଷି ପ୍ରଚେଷ୍ଟାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ସେହି ବାଲ୍ମୀକି ଜଙ୍ଗଲ ମଧ୍ୟରେ ହଜି ଯାଇଥିଲେ ଆଉ ବାଲ୍ମୀକିଙ୍କୁ ତାଙ୍କୁ ଏକ ଶିକାରୀ ଜଙ୍ଗଲ ଭିତରୁ ପାଇ ଅତି ଶ୍ରଦ୍ଧାରେ ଲାଳନ ପାଳନ କରିଥିଲା। ଜଙ୍ଗଲରେ ରହିବା ହେତୁ ସେ ଏକ ବିଚକ୍ଷଣ ଶିକାରୀ ବନିଯିବା ସହିତ ଡାକୁରେ ମଧ୍ୟ ପରିଣତ ହୋଇଥିଲେ। ତେଣୁ ସେ ପରିବାର ପୋଷଣ ପାଇଁ ନାନା ପ୍ରକାରର ହତ୍ୟା, ଚୋରି ଓ ଡକାୟତ ଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେ ସବୁବେଳେ ଜଙ୍ଗଲରେ ଲୁଚି କରି ରହୁଥିଲେ ଓ ଜଙ୍ଗଲ ଭିତର ଦେଇ ଯାଉଥିବା ଅନେକ ପଥିକମାନଙ୍କ ଠାରୁ ଚୋରି ଡକାୟତ କରି ସେମାନଙ୍କୁ ହତ୍ୟା ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନଥିଲେ। ଡାକୁ ରତ୍ନାକରଙ୍କ ଜୀବନରେ ଏମିତି ସବୁଦିନ ହିଁ ଚାଲିଥାଏ। ଗୋଟିଏ ଦିନର କଥା, ସେହି ଜଙ୍ଗଲ ଦେଇ ନାରଦ ମୁନି ବୀଣା ବଜାଇ ଶ୍ରୁତି ଗାନ କରି ମନ ଉଲ୍ଲାସରେ ଯାଉଥିଲେ ଆଉ ଠିକ୍ ସେହି ସମୟରେ ଡାକୁ ରତ୍ନାକର ସେହି ନାରଦ ମୁନିଙ୍କୁ ଧରି ପକାଇଲେ। ତା ସହିତ କହିବାକୁ ଲାଗିଲେ, ଆରେ ଏ ଜଟିଆ, ତୁମ ପାଖରେ ଯାହା ଅଛି, ଯେତେ ସବୁ ଜିନିଷ ଅଛି, ସେସବୁ ମୋତେ ଦେଇଦେ, ନହେଲେ ମୁଁ ତୁମର ହତ୍ୟା କରିଦେବି। ଏତିକି ଶୁଣି ନାରଦ ହସିବାକୁ ଲାଗିଲା ଓ କହିଲା, ମୁଁ ତ ଜଣେ ସାଧାରଣ ଋଷି, ମୋ ପାଖରେ ଏଇ ବୀଣା ଛଡ଼ା ଆଉ କିଛି ବି ନାହିଁ। ନାରଦଙ୍କ ଠାରୁ ଏ ଉତ୍ତର ଶୁଣି ଡାକୁ ରତ୍ନାକର କହିଲା, ଋଷିବର, ତୁମକୁ କ'ଣ ଭୟ ଲାଗୁନାହିଁ ଯେ ମୁଁ ତୁମକୁ ହତ୍ୟା କରିଦେବି? ଡାକୁର ଏ ପ୍ରକାର କଥା ଶୁଣି ନାରଦ ହସିବାକୁ ଲାଗିଲା ଓ ହସି ହସି ଉତ୍ତରରେ କହିଲେ, ଭୟ? ଏ ଭୟ ମୋତେ ନୁହେଁ, ବରଂ ଭୟ ତୁମକୁ ଲାଗୁଛି। ଏତିକିରେ ଡାକୁ ରତ୍ନାକର ରାଗି ଯାଇ କହିଲା, ଏ ଅଞ୍ଚଳର ସମସ୍ତ ରାଜା, ସମସ୍ତ ପ୍ରଜା ଆଉ ଏ ଏରିଆର ମଣିଷମାନେ ବି ମୋ ନାଁ ଶୁଣିଲେ ଭୟରେ କମ୍ପି ଉଠନ୍ତି, ଆଉ ମୋର ପୁଣି କାହାକୁ ଭୟ? ଋଷି ନାରଦ ଏତିକିରେ କହିବାକୁ ଲାଗିଲେ, ଯଦି ତୁମକୁ ସମସ୍ତେ ଡରନ୍ତି ତ ତାହେଲେ ତମେ ଚୋରଙ୍କ ପରି ଏ ଗଛ ଅଢୁଆଳରେ ଲୁଚି ରହି କ'ଣ ପାଇଁ ଡକାୟତ କରୁଛ? ଏଇଟା କ'ଣ ତୁମର ଭୟ ନୁହଁ? ଏହାକୁ ହିଁ ଭୟ କୁହାଯାଏ। ପ୍ରଥମତଃ ତମେ ଭୟ କରୁଛ, ତା ସହିତ ପାପ ମଧ୍ୟ। ତମେ ଯେଉଁ ପାପ କରୁଛ, ତମ ପରିବାର କ'ଣ ଏଥିରେ ଭାଗିଦାର ଅଟନ୍ତି? ଏ କଥା ଶୁଣିଲା ପରେ ଡାକୁ ରତ୍ନାକର ରାଗିଯାଇ ନାରଦ ମୁନିକୁ ଗଛରେ ବାନ୍ଧି ଦେଇ ତାର ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ଘରେ ପହଞ୍ଚିବା ମାତ୍ରେ ପ୍ରଥମେ ତାଙ୍କର ସ୍ତ୍ରୀଙ୍କ ସହିତ ଭେଟ ହୁଏ ଆଉ ତାଙ୍କ ସ୍ତ୍ରୀଙ୍କୁ ସେ ପଚାରନ୍ତି, ପରିବାରର ପ୍ରତିପୋଷଣ ପାଇଁ ମୁଁ ଯେଉଁ ପାପ କରୁଛି, ତମେମାନେ ସେଥିରେ ଭାଗିଦାର ଅଛ କି? ତାଙ୍କ ସ୍ତ୍ରୀ କିନ୍ତୁ ସଫା ସଫା ଉତ୍ତର ଦେଲେ, ଯେହେତୁ ମୁଁ ତୁମର ସ୍ତ୍ରୀ ଆଉ ଅର୍ଦ୍ଧାଙ୍ଗିନୀ, ତମର ପ୍ରତ୍ୟେକ ସୁଖ ଦୁଃଖରେ ଭାଗିଦାର ହେବା ମୋର ଧର୍ମ ଆଉ କର୍ତ୍ତବ୍ୟ। ହେଲେ ତୁମେ କରୁଥିବା ଏହି କୁକର୍ମ ଓ ପାପ କାର୍ଯ୍ୟ ପାଇଁ ବିଲକୁଲ ନୁହେଁ। ତେଣୁ ତମେ ଏକା ହିଁ ଏହାର ଉତ୍ତରାଧିକାରୀ। ତାପରେ ରତ୍ନକାର ତାଙ୍କ ପିତାଙ୍କୁ ପଚାରିଲେ, ପିତା, ମୁଁ ପରିବାରର ପୋଷଣ ପାଇଁ ଯେଉଁ ପାପ କରୁଛି, କ'ଣ ତୁମେ ସେଥିରେ ଭାଗିଦାର ଅଟ? ପିତା ମଧ୍ୟ ହସି ଦେଇ ଉତ୍ତର ଦେଲେ, ପୁତ୍ର, ତମେ ଆଉ ଛୋଟ ପିଲା ହୋଇନାହ। ତମେ ଏବେ ଗୃହସ୍ଥ ଜୀବନ ଯାପନ କରୁଛ। ତେଣୁ ତମ ସଂସାର ଚଳାଇବା ପାଇଁ ତମର ଧର୍ମ ଅନୁସାରେ ତମେ ପିଲା ପରିବାରକୁ ତମେ କିପରି ଚଳାଇବ, ସେ କଥା ତୁମେ ହିଁ ଚିନ୍ତା କରିବ। ତେଣୁ ତୁମ ପାପ ଆଉ ପୁଣ୍ୟ କାର୍ଯ୍ୟର ଅଧିକାରୀ ସମ୍ପୂର୍ଣ୍ଣ ଭାବେ ତମେ ହିଁ ଅଟ। ଏହିସବୁ ଉତ୍ତର ଶୁଣି ଦସ୍ୟୁ ରତ୍ନାକରର ପାଦ ତଳୁ ଯେମିତି ମାଟି ଖସିଗଲା। କିଛି କ୍ଷଣ ପାଇଁ ଏମିତି ଲାଗିଲା ଯେପରି ତାର ଜ୍ଞାନ ଚକ୍ଷୁ ଉଦୟ ହୋଇଯାଇଛି। ଆଉ ବିଳମ୍ବ ନ କରି ଦୌଡ଼ି ଆସି ଗଛରେ ବାନ୍ଧି ଦେଇଥିବା ନାରଦ ମୁନି ପାଖରେ ପହଞ୍ଚି ତାଙ୍କୁ ବନ୍ଧନ ମୁକ୍ତ କରି ଅଶ୍ରୁଭରା ଚକ୍ଷୁରେ ଚାହିଁ ନାରଦ ମୁନିଙ୍କ ପାଦ ତଳେ ପଡ଼ି ସବୁ କଥା କହିବାକୁ ଲାଗିଲା। ଆଉ କ୍ଷମା ପ୍ରାର୍ଥନା କରି କରିଥିବା ସମସ୍ତ ପାପରୁ ମୁକ୍ତି ହେବାକୁ ଯାଇ ଏକ ଉପାୟ ମାଗିଲା। ଆଉ ଏତିକିରେ ମଧ୍ୟ ନାରଦ ଡାକୁ ରତ୍ନାକରକୁ କ୍ଷମା କରିଦେଇ ତାଙ୍କ କୁକର୍ମରୁ ସେହି ପାପରୁ ମୁକ୍ତି ନିମନ୍ତେ କେବଳ ରାମ ନାମ ଭଜିବାକୁ କହିଥିଲେ। ଆଉ ଏହି କଥାକୁ ଗୁରୁ ଜ୍ଞାନ ପରି ମାନିବାକୁ ଯାଇ ଦସ୍ୟୁ ରତ୍ନାକର ସେହି ଦିନଠାରୁ ଓ ସେହି ସମୟଠାରୁ ସେହି ବୃକ୍ଷ ମୂଳରେ ବସି ରାମ ନାମ ଜପିବା ଆରମ୍ଭ କରିଦେଲେ। କିନ୍ତୁ ଦୁଃଖର କଥା, ସେହି ପାପୀ ଡାକୁ ମୁହଁରୁ କେମିତି ବାହାରିବ ରାମ ନାମ, ବରଂ ଓଲଟା ମରା ମରା ବାହାରି ପୁଣି ରାମ ରାମରେ ପରିଣତ ହେଲା। ଆଉ ସେବେଠାରୁ ସେହି ଡାକୁ ଜଣକ ରାମ ରାମ ଜପ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ନାମରେ ପରିଚିତ ଅଛନ୍ତି। ସେଥିପାଇଁ କୁହାଯାଏ, ପାପୀକୁ ନୁହେଁ ପାପକୁ ଘୃଣା କରିବା ଉଚିତ, କାରଣ ଦସ୍ୟୁ ରତ୍ନାକର ଏହାର ଜ୍ୱଳନ୍ତ ଉଦାହରଣ। ଫ୍ରେଣ୍ଡସ୍, ଡାକୁ ରତ୍ନାକରର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଫ୍ରେଣ୍ଡସ୍, ଏତିକିରେ ରହୁଛୁ, ବିଦାୟ ଦିଅନ୍ତୁ।